ସାଙ୍ଗମାନେ ଆଜି ଦିନ 10ଟା ହେଲାଣି। 10ଟା ନାଇଁ 11ଟା ହେଇଗଲାଣି। ମୋର ସବୁ କାମ ସବୁ ସାରି ଦେଇ ସାରିଲିଣି। ରୋଷେଇବାସ ସବୁ ସରିଗଲାଣି। ଏବେ ମୁଁ ଗୋଟେ ଇଚ୍ଛା କରିଛି ମୋର ଗୋଟେ ଅନୁଭୂତିର କାହାଣୀ କହିବା ପାଇଁ। ମୋ ନିଜସ୍ୱ ଅନୁଭୂତି। ବାହାଘରର ବର୍ଷେ ପରେ ମୋ ବଡ଼ ପୁଅ ହେଇସାରିଥାଏ। କିଛି ଦିନ ହେଇସାରିଥାଏ, 21-22 ଦିନର ହେଇସାରିଥାଏ। ତା'ର 21 ପୂଜା ହେବ। ଆଉ ସେଥିପାଇଁ ମୋ ମା ଆସିଥାନ୍ତି। ବର୍ଷା ଦିନ, ଜ୍ୟେଷ୍ଠ ମାସ, ଫାଷ୍ଟ ବର୍ଷା। ସେତେବେଳେ ତେବେ ବୋଧେ ପ୍ରଥମ ବର୍ଷା ଆରମ୍ଭ ହେଇଥିଲା। କିଛି ମନେ ପଡ଼ୁଛି, ପ୍ରଥମ ବର୍ଷା ହେଇଥିଲା। ଲଗାତାର 2 ଦିନ ବର୍ଷା, ରାତି ଦିନ 24 ଘଣ୍ଟା ଲଗାତାର ବର୍ଷା ହେଇଛି। ବର୍ଷା ହେଲା ପରେ ତା ପରଦିନ ଛୁଆ ଗାଧେଇବ। ପ୍ରଥମ ଥର ଛୁଆ ଗାଧେଇବ, ପୂଜା ହେବ। ସେଇଦିନ କ'ଣ ହେଇଛି ନା, ଆମ ନଦୀ ପାଖ ବନ୍ଧ ଭାଙ୍ଗି ଯାଇଛି। ବନ୍ୟା ଜୋରସୋର, ପାଣି ଚାରିଆଡ଼େ ମାଡ଼ି ଯାଇଛି। ବର୍ଷାର ପୁରା ନଦୀ ଭର୍ତ୍ତି, ବର୍ଷା ପାଣି ଚାରିଆଡ଼େ, ଘର ଚାରିପାଖ ଭର୍ତ୍ତି। ଆଉ ଗାଧେଇବାର ପ୍ରଶ୍ନ ନାହିଁ। ସେଦିନ ସେମିତି ରହିଲୁ। ପାଣି ମାଡ଼ି ଆସୁଛି। ପାଣି ମାଡ଼ି ଆସିବା କିଛି ସମୟ ପରେ ପାଣି ମାଡ଼ି ଆସିଲା। ଚାହିଁ 2-3 ଘଣ୍ଟା ଭିତରେ ପାଣି ଚାରିଆଡ଼େ ମାଡ଼ିଗଲା। ଘର ଦ୍ୱାର ମୁହଁ ମଧ୍ୟ ପହଞ୍ଚିଗଲା ପାଣି। ଆଉ ଘର ଦ୍ୱାର ମୁହଁ ପହଞ୍ଚିବା, ମା ରୋଷେଇ କରିଦେଇଥିଲେ। ରୋଷେଇ ହେଇଥିଲା ମାଛ ଭଜା ଆଉ ଭାତ। ଆଉ କୌଣସି ତରକାରୀ ପତ୍ର କରିବାର ସମ୍ଭବ ନାହିଁ। ଚୁଲିରେ ପାଣି ପଶିଯାଇଛି। ଘରେ ପାଣି ପଶିବ ହେଉଛି। ମା କ'ଣ କଲେ ନା, ମୋ ମା ଯେଉଁ ଆସିଥିଲେ, ସେ କ'ଣ କଲେ ନା, କକାଙ୍କ ଘରୁ ରୋଷେଇ କରିଦେଇକି ନେଇ ଆସିଲେ, ମୋ ପାଇଁ ପଠାଇ ଦେଇଛନ୍ତି। ମୋତେ ଆଗେ ଦେଇ ଦେଇଥିଲେ ଖାଇବା ପାଇଁ। ଡେରି ହେଲେ ପୁଣି ଦେହ ଖରାପ ହେବ। ସେତେବେଳେ ଛୋଟ ଛୁଆ, ମୁଁ ଶୀଘ୍ର ଟିକେ ଖାଇ ଦେଇଥିଲି। ମୁଁ ଖାଇ ସାରିଛି। ତାପରେ ଭାତ ଆଣିକି ରଖା ହେଇଛି। ଖାଇବେ, ଆମ ବାବୁ ଖାଇବେ, ବାବା ଖାଇବେ, ଭାଇ ଖାଇବେ। ଭାଇ ସେତେବେଳେ ଥାଆନ୍ତି, ଆଉ ଏବେ ନାହିଁ, କି ଭାଇ ଚାଲି ଯାଇଛନ୍ତି। ଭାତ ବାଢ଼ା ହେଇସାରିଛି। ପାଣି ହେଇ ଘରେ ପଶିବ ହେଉଛି। ଦ୍ୱାର ମୁହଁରେ ସବୁ ବନ୍ଧ ଦିଆ ଚାଲିଛି, ମାଟି ବନ୍ଧ ଦିଆ ଚାଲିଛି। ପାଣି ପଶିବନି ବୋଲି କୌଣସି ମତେ ରୋକିହେଲା ନାହିଁ। ଘରେ ପାଣି ପଶିଗଲା। ଛୋଟ ଛୁଆକୁ ନେଇ କ'ଣ କରିବା? ସେତେବେଳେ ଘରେ ପାଣି ପଶିଗଲାନି। ଘର ଚାରିକଡ଼ ମଣିଷ ଲେଖା ପାଣି ହେଇଗଲାନି। ସେତେବେଳେ କ'ଣ କଲି ନା, ସମସ୍ତେ ପାଟି କରିବାରୁ ମୋତେ ଆଉ ଛୋଟ ଛୁଆକୁ, ମୋ ପୁଅକୁ ନେଇକି ପାର କରିଦେଲେ। ବାବୁ ପାର କରିଦେଇଥିଲେ, କକାଙ୍କ ଘରକୁ ଦେଇଥିଲେ। କକାଙ୍କ ଘରୁ ଆଉ ଜଣେ ବଡ଼ବାପା ଘରକୁ ଯାଇଥିଲେ। ଏମିତି ଆମେ ବନ୍ୟାରେ ବହୁତ ଅସୁବିଧା ହେଇଥିଲୁ। ସେଇଟା ମୋର ପ୍ରଥମ ଅନୁଭୂତି, ବାହାଘରର ପ୍ରଥମ ବର୍ଷ। ଆଉ ମୁଁ ବି ଏତେଟା ଜାଣିନଥିଲି। ବନ୍ୟା ହୁଏ, ଆମର ମା ଘର ବନ୍ୟା ହୁଏ, ତଥାପି ଏତେ ବନ୍ୟା ବି ହୁଏନି। ଆମର ବୁଢ଼ାବଳଙ୍ଗ ନଦୀ, ତଥାପି ଆମର ଏତେ ବନ୍ୟା ହୁଏନି। ଏଠି ଦେଖିବାର, ବାହା ହେଇକି ଆସିବାର
ପ୍ରଥମ ବର୍ଷ ବନ୍ୟା, ପ୍ରଥମ ବର୍ଷରେ ବନ୍ୟା ଦେଖିଥିଲେ ଘରେ। ସେତେବେଳେ କହିବାକୁ ଗଲେ ମଣିଷେ ଗୋଟେ ମଣିଷ 5 ଫୁଟ ଉପରେ ପାଣି ଥିଲା ଘର ଭିତରେ। ଘର ଭିତରେ ରହିବାର ସମ୍ଭବ ହେଇପାରିଲାନି। ସେତେବେଳେ ଆମେ କ'ଣ ଛୋଟ ଛୁଆକୁ ନେଇକରି ଆମେ ସମସ୍ତେ ପଳେଇଲୁ, ପାରି କରିଦେଲେ ଆମକୁ, ଛୁଆକୁ, ଛୋଟ ଛୁଆକୁ, ମୋତେ, ମୋ ପୁଅକୁ ଆଉ ମୋତେ ନେଇ ପାରି କରିଦେଇ ଆସିଲେ। ତାପରେ ମାଆକୁ ବି ନେଇଯାଇଥିଲେ। ମାଆକୁ କେମିତି ଇଏ କରିଥିଲେ, କାନ୍ଧରେ ବସେଇକି ମାଆକୁ, ଭାଇଙ୍କୁ, ଆମ ବାବୁ ପାର କରିଥିଲେ। ମୋ ମାଆ ତ ଥିଲେ କକାଙ୍କ ଘରେ, କକାଙ୍କ ଘରେ ରହିକି ତାଙ୍କର ତ ଉଞ୍ଚା ପିଣ୍ଡା ନା, ସେଥିପାଇଁ ସେ ତାଙ୍କ ଘରେ ଥିଲେ। ଆଗରୁ ରୋଷେଇ କରିଥିଲା, ସେଇଠି ରହିଯାଇଥିଲେ। ତାପରେ ସେଇଠି ଗଲା ରାତି ସାରା ପାଣି। ତେଣୁ 12ଟା-1 ବେଳକୁ ଘରେ ପାଣି ପଶିବା ଷ୍ଟାର୍ଟ ହେଇଗଲା। ଘରେ ଏମିତି ପାଣି ପଶିକିରି ଷ୍ଟାର୍ଟ ହେଇଛି, ରାତି ସାରା ପାଣି ରହିଲା ଘର ଭିତରେ। 5 ଫୁଟ ଉପରେ ପାଣି ରହିଲା ଘରେ। ତା ପରଦିନ ବି ରହିଛି 9ଟା 10ଟା ଯାକେ ଘର ଭିତରେ ପାଣି, ଆଣ୍ଠୁ ଉପରେ ପାଣି ରହିଲା। ପାଣି ସବୁ ଛାଡ଼ିଲା, ଚାରିଆଡ଼େ ପାଣି। ସେଇଟା ମୋର ପ୍ରଥମ ଅନୁଭୂତି। ଏଇଟାର ମୁଁ ସେୟାର କରିଥିଲି ମୋର ପ୍ରଥମ ଅନୁଭୂତି। ସେଟା ମୁଁ କେବେ ଭୁଲି ପାରିବିନି। ମୋ ଛୋଟ ଛୁଆକୁ ନେଇକି, ମୋ ପୁଅକୁ ନେଇକରି ଯେଉଁ କଷ୍ଟ ମୁଁ ପାଇଛି, ଯେଉଁ ଅସୁବିଧାରେ ରହିଛି। ଆପଣମାନଙ୍କୁ ମୋର ଅନୁଭୂତିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଦେବେ ଆଉ ସେୟାର ମଧ୍ୟ କରିଦେବେ।